ଆମ ସମସ୍ତଙ୍କ ଜୀବନରେ କେହି ଏମିତି ଆସିଥାନ୍ତି, ଯାହା ଉପରେ ଆମେ ନିଜଠାରୁ ବି ଅଧିକ ଭରସା କରିଥାନ୍ତି। ଆଉ ପରେ ଯଦି ସେଇ ଲୋକ ଆମକୁ ଧୋକା ଦେଇଦିଏ, ତାହେଲେ ଆମକୁ ଏମିତି ଲାଗେ ଯେମିତି ଦୁନିଆରେ କେହି ବି ଭଲ ଲୋକ ନାହାନ୍ତି। ଆମ ଜୀବନରେ ଘଟୁଥିବା ଏହିଭଳି ଘଟଣା କାହାକୁ ପାଗଳ କରିଦିଏ ତ କାହାକୁ ବହୁତ ଚାଲାକ। କିନ୍ତୁ ଯିଏ ଚାଲାକ ହୋଇଯାଏ, ସେ ନିଜ ପାଇଁ ଜିଇଁବା ଆରମ୍ଭ କରିଦିଏ, ଯେଉଁଟା ସମସ୍ତେ କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଗୋଟେ ଲୋକ ପାଇଁ ପୁରା ଦୁନିଆକୁ ସେଇ ନଜରରେ ଦେଖିବେ, ତାହେଲେ ପୁରା ଦୁନିଆର ଲୋକ ଆପଣଙ୍କୁ ଖରାପ ଲାଗିବେ, ଯେଉଁଟା ସତ ନୁହେଁ। ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ କିଛି କମି ଅଛି ଆଉ ଆମ ସମସ୍ତଙ୍କ ଭିତରେ କିଛି ଖରାପ ଗୁଣ ଅଛି। କିନ୍ତୁ ଆମ ଭିତରେ ଭଲ ସିଏ ଯାହା ପାଖରେ କମ୍ ଖରାପ ଗୁଣ ଅଛି, ଯିଏ ଆପଣଙ୍କ ଖୁସି ପାଇଁ ନିଜର ଖୁସି କଥା ବି ଭାବେନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଙ୍ଗରେ କେବେ କିଛି ବି ହେଇଛି, ତ ସେଇ ନଜରରେ ପୁରା ଦୁନିଆକୁ ଦେଖିବା ବଦଳରେ ନିଜ ଦିମାଗକୁ ଖୋଲ, ରିଲାକ୍ସ ହେଇକି ଶାନ୍ତ ମନରେ ଭାବ କିଏ ଆପଣଙ୍କ ସାଙ୍ଗରେ ଅଛି ଆଉ ସେମାନଙ୍କ ସାଙ୍ଗରେ ରୁହ ଯେଉଁମାନେ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି। କିନ୍ତୁ କାହାକୁ ଏତେ ଭରସା କରନି ଯେ ସେ ଗଲା ପରେ ଆପଣ ପୁରା ଭାଙ୍ଗିଯିବେ। କିନ୍ତୁ ଯିଏ ଯାଇସାରିଛି, ତାକୁ ଯିବାକୁ ଦିଅ ଆଉ ତାକୁ ଦେଖ ଯିଏ ଆପଣଙ୍କୁ ନିଜର କରିବାକୁ ଚାହୁଁଛି। ଆଉ ଯଦି କେହି ଯାଇଛନ୍ତି, ତାହେଲେ ସେଥିରୁ ଶିଖ ଯେ ଦୁନିଆରେ ଯଦି ଆଉ କେହି ବି ଆପଣଙ୍କୁ ଛାଡ଼ି ଯାଆନ୍ତି, ତାହେଲେ ଆପଣ ଭାଙ୍ଗିବେ ନାହିଁ। ଆପଣ ସେଇ କାମ ନିଶ୍ଚୟ କରିବେ ଯାହା ଆପଣଙ୍କୁ ଖୁସି ଦେବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଜୀବନରେ ସବୁ କର, ଖୁସି ବି ରୁହ, ଆଗକୁ ବି ବଢ଼। ଯିଏ ସାଥିରେ ରହିବାକୁ ଚାହୁଁଛି, ସାଥିରେ ରଖ। ଯିଏ ଯିବାକୁ ଚାହୁଁଛି, ଯିବାକୁ ଦିଅ। କିନ୍ତୁ ନିଜକୁ କେବେ ବି ଏମିତି ବନାଅନି ଯେମିତି ଆପଣ କାହା ଫିଲିଙ୍ଗସକୁ ବୁଝିପାରିବେନି ଆଉ ଆପଣଙ୍କ ଭିତରେ ଗର୍ବ ଆଉ ଅହଙ୍କାର ଜନ୍ମ ନେଇନେବ। କାହିଁକି ନା ଆମେ ଯେତେ ଚାଲାକ ହୁଅନ୍ତି, ଆମ ହୃଦୟ ସେତେ ଛୋଟ ହୋଇଯାଏ। ସେମାନଙ୍କୁ ଭଲ ପାଅ ଯେଉଁମାନେ ସତରେ ଆପଣଙ୍କୁ ଭଲ ପାଆନ୍ତି ଆଉ ସେମାନଙ୍କ ଠାରୁ ଦୂରରେ ରୁହ ଯେଉଁମାନେ କେବଳ ଭଲ ପାଇବାର ଅଭିନୟ କରନ୍ତି। ସେମାନଙ୍କ ଠାରୁ ଏତେ ଦୂରରେ ରୁହ ଯେ ସେ ବି ଆଶ୍ଚର୍ଯ୍ୟ ହୋଇ ଭାବିବେ, ଇଏ ନିଜକୁ ଏମିତି କେମିତି ବନେଇ ନେଲା। ଯଦି ଆପଣ ନିଜ ଇମୋସନ୍ସ ଉପରେ କଣ୍ଟ୍ରୋଲ କରିବା ନ ଶିଖିବେ, ତାହେଲେ ଲୋକ ଆପଣଙ୍କ ଇମୋସନ୍ସ ଉପରେ କଣ୍ଟ୍ରୋଲ କରିବା ଶିଖିଯିବେ ଆଉ ପୁଣି ବ୍ୟବହାର କରିବେ ଆପଣଙ୍କ ଉପରେ ସେମାନଙ୍କ ଷ୍ଟାଇଲରେ। ତ ଆଉ କାହାକୁ ନିଜ ଚାବି ଦେବା ଅପେକ୍ଷା 100 ଗୁଣା ଭଲ ନିଜ ଚାବି ନିଜ ପାଖରେ ରଖ ଆଉ ନିଜକୁ ନିଜ ଷ୍ଟାଇଲରେ କଣ୍ଟ୍ରୋଲ କର। ଆଉ ଏକଥା ପାଇଁ କେବେ ଡରନି ଯେ କି ଲୋକ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, ଲୋକ ଆପଣଙ୍କୁ ଅସମ୍ମାନ କରୁଛନ୍ତି, ଲୋକ ଆପଣଙ୍କୁ ଭୁଲ ବୁଝୁଛନ୍ତି। କାହିଁକିନା ଦୁନିଆରେ କାହାର ଭୁଲ ଧରିବା ପାଇଁ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ନିଜ ଭୁଲ ମାନିଲା ବାଲା ବହୁତ କମ୍। ଲୋକମାନଙ୍କର ଆଙ୍ଗୁଳି ଉଠାଇବାରେ କେବଳ ଦୁଇଟି କାରଣ ଥାଏ। ଯଦି ବି ଲୋକ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି, ତାହେଲେ ସେମାନେ ଏଥିପାଇଁ ଆଙ୍ଗୁଳି ଉଠାଉଛନ୍ତି କାହିଁକିନା ସେମାନେ ଆପଣଙ୍କ ଭଳି ନୁହନ୍ତି, ନହେଲେ ସେ ଆପଣଙ୍କ ଉପରେ ଜଳୁଛନ୍ତି। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯଦି ଆପଣ ଲୋକମାନଙ୍କ କଥା ଶୁଣିବେ, ତାହେଲେ ଆପଣ ବି ସେମାନଙ୍କ ଭଳି ହୋଇଯିବେ। ସେଥିପାଇଁ ଯିଏ ଯାହା କହୁଛନ୍ତି କହିବାକୁ ଦିଅ। ନିଜ ଉପରେ ବିଶ୍ୱାସ ରଖ, ନିଜ କାମ କର, ନିଜକୁ ଏମିତି ବନାଅ ଯେମିତି ଲୋକ ଆପଣଙ୍କୁ ଫଲୋ କରିବେ। ଆଉ ଫ୍ରେଣ୍ଡସ୍, କାଲି କ'ଣ ହେଇଛି କ'ଣ ନାହିଁ, ସବୁକିଛି ଭୁଲିଯାଅ ଆଉ ଆଗକୁ କ'ଣ କରିବେ ସେଇଟା ଭାବ। କାହିଁକିନା ଆପଣ ଚାହିଁଲେ ବି ବିତି ଯାଇଥିବା କାଲିକୁ ଫେରି ପାରିବେନି, କିନ୍ତୁ ଆପଣ ଚାହିଁଲେ ଆସୁଥିବା କାଲିକୁ ନିଶ୍ଚୟ ବଦଳାଇ ପାରିବେ। ବହୁତ ଲୋକ କୁହନ୍ତି, ମୋର ତା ଉପରେ ଭରସା ଥିଲା, ସେ ମୋ ଭରସାକୁ ଭାଙ୍ଗିଦେଲା। କିନ୍ତୁ ଫ୍ରେଣ୍ଡସ୍, ଆମେ ନିଜେ ହିଁ ବହୁତ ଜଲ୍ଦି ଆମ ସାରା ଭରସା ଏମିତି ଲୋକ ଉପରେ କରିନିଅନ୍ତି ଯାହାର ଫ୍ୟୁଚର୍ ବିଷୟରେ ଆମେ କିଛି ବି ଜାଣିନଥାନ୍ତି। ଦେଖନ୍ତୁ, ଆମକୁ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ନା କି ଆଉ କାହା ଉପରେ। ନିଜକୁ କେବେ ବି କାହା ଉପରେ ଡିପେଣ୍ଡ ହେବାକୁ ଦିଅନି। ଦେଖନ୍ତୁ, ଦୁନିଆରେ ଆମଠୁ ବି ବଡ଼ ବଡ଼ ପ୍ରୋବ୍ଲେମ୍ ଲୋକଙ୍କ ସାଥିରେ ଅଛି, କିନ୍ତୁ ଆମେ ଏଇ କଥା ଭାବି କାନ୍ଦୁଥାନ୍ତି ଯେ ସେ ମୋତେ ଧୋକା ଦେଲା, ସେ ମୋ ଭରସା ଭାଙ୍ଗିଦେଲା, ସେ ମୋଠୁ କାହିଁକି ଦୂରେଇ ଗଲା। ଏମିତି ଭାବନାରୁ ବାହାରିବାକୁ ହେଲେ ଆମକୁ ସତକୁ ମାନିବାକୁ ପଡ଼ିବ। ଆମକୁ ମାନିବାକୁ ପଡ଼ିବ ଯେ ଦୁନିଆରେ କିଛି ବି ପରମାନେଣ୍ଟ ନୁହେଁ। ଆମକୁ ମାନିବାକୁ ପଡ଼ିବ ଯେ ସେ ଲୋକ ଚାଲି ଯାଇଛି। ଆମକୁ ମାନିବାକୁ ପଡ଼ିବ ଯେ ସେ ଲୋକ ଚାଲି ଯାଇଛି ଆମ ଜୀବନରୁ ଆଉ ଆପଣ ଚାହିଁକି ବି ତାଙ୍କୁ ହୃଦୟରେ ଜାଗା ଦେବେନି। ଏଇଟା ଭାବିନିଅ, ଯାହା ହେଇଗଲା ହେଇଗଲା, ଆଉ ଭାବିକି କିଛି ମିଳିବନି। ବାହାର କରିଦିଅ ସେମାନଙ୍କ ହୃଦୟରୁ ଯିଏ ଆପଣଙ୍କ ହୃଦୟରେ ରହିବାର ଲାୟକ ନଥିଲା। ଆପଣ ସେ କାମ କରନ୍ତୁ ଯେଉଁ କାମ କରିବାରେ ଆପଣଙ୍କୁ ଖୁସି ମିଳିବ ଆଉ ଆପଣଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, I Hope କି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।